ଆଜି ମୁଁ ବଜାରରେ ଏମିତି ଗୋଟେ ଜିନିଷ ଦେଖିନି, ଯୋଉଟା ମୋ ଜୀବନରେ କେବେ ବି ଦେଖିନଥିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ବି ସେ କାମ କରେ ରାଜସ୍ଥାନରେ। ଆଜି ସକାଳୁ ଉଠୁ ଉଠୁ ଆକାଶଟା ଏମିତି ଦେଖା ହେଉଥିଲା, ଯେମିତିକି ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତାପରେ ମୁଁ ଅଫିସ୍ ବାହାରିକି ପଳେଇନି, କିନ୍ତୁ ସେତେବେଳେ ବର୍ଷା ହେଲାନି। କିନ୍ତୁ ଅଫିସ୍ ଯେତେବେଳେ ଫେରିଲି, ଏତେ ଜୋର ବର୍ଷା ହେଲା ଯେ ରାସ୍ତାଘାଟ ପୁରା ପଚରା ଉଡ଼ିଗଲା। ଆଜି ମୋର କିଛି ଜିନିଷ କିଣିବାର ଥିଲା, ତେଣୁ ମୁଁ ବଜାରକୁ ଗଲି। ବଜାରରେ ଯାଇ ଦେଖେ ତ ଏତେ ଜୋର ବର୍ଷା ହେଇଛି ଯେ ପାଦ ପକେଇବା ପାଇଁ ଟିକେ ବି ଜାଗା ନାହିଁ। ରାସ୍ତାଘାଟ ଏତେ ଜୋର କାଦୁଅ ଥିଲା ଯେ ମୋ ଗୋଡ଼ ପୁରା ଖସିଗଲା, ମୁଁ ପଡ଼ି ଯାଇଥାନ୍ତି। ତାପରେ ଲାଉକୁ ଧରି ବ୍ୟାଗରେ ପୁରେଇଥିଲା ବେଳେ ମୋର ମନେ ପଡ଼ିଲା, ପୂର୍ବ ଥର ତ ଲାଉ ଆଣିଥିଲି, ଏବେ ବି ଅଛି, ଆଉ ଆହୁରି ବି ଚାରି ପାଞ୍ଚ ପ୍ରକାର ପରିବା ଅଛି, ତେଣୁ ଆଉ ପରିବା ନେବା କିଛି ଦରକାର ନାହିଁ। ତେଣୁ ଆଳୁ କିଣିବା ପାଇଁ ଗଲି। ମଉସାଙ୍କୁ କହିଲି, "ମଉସା, ଶୁଖିଲା ଆଳୁ ଅଛି, ଯାହା ଅଛି ମତେ ଦେଇଦିଅ।" ମଉସା କହିଲେ, ବର୍ଷା ହେଇକି ସବୁ ଆଳୁ ଓଦା ହେଇଯାଇଛି। ତେଣୁ ମୁଁ ରାଗିକି ତାଙ୍କ ଦୋକାନରୁ ପଳେଇ ଆଇଲି। ତାପରେ ମତେ ଶୁଖିଲା ଆଳୁ ମିଳିଗଲା। 2 କିଲୋ ଆଳୁ କିଣିଲି। ଆଳୁ କିଣିଲା ପରେ ମୋର ମନେ ପଡ଼ିଲା, ଆରେ ମୋ ପାଖରେ ତ ଲବଣର ସଙ୍କଟ ବହୁତ ଜୋରସେ ଅଛି। ତେଣୁ ଗୋଟେ ପ୍ୟାକେଟ ଲବଣ କିଣିଲି। ତାପରେ ଖାଇବା ଦୋକାନକୁ ଗଲି। ଯାଇକି ଗୋଟେ ପ୍ଲେଟ୍ ଚାଟ୍ ଖାଇ ଦେଇକି ଖାଲି ଚାଉମିନକୁ ଦେଖିକି ପଳେଇ ଆଇଲି। ତାପରେ ବୁଲୁ ବୁଲୁ ମୋ ନଜର ପଡ଼ିଲା, ଏଇଟା କି ଜିନିଷ, ମୋ ଲାଇଫରେ ମୁଁ କେବେ ବି ଦେଖିନଥିଲି। ପଚାରିକି ବୁଝିଲା ବେଳକୁ ମତେ କହିଲେ, ଏଇଟା ଅଣ୍ଡ୍ରି ନା ଫଣ୍ଡ୍ରି ଏମିତି ଗୋଟେ କଣ ଗୋଟେ କହିଲେ। ଏଇଟା ସେ ଫଳର ନାଁ, ଯୋଉଟାକୁ ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି। ତାପରେ ଆଉ ଗୋଟେ ଲାଲ ଲାଲ ସେଉ ଭଳିଆ ଫଳ ଗୋଟେ ଦେଖିଲି। ସେଟାକୁ ଏପଟେ ଆଳୁ ଖରଭୁଜା କହନ୍ତି। ତେବେ ଆପଣ ଏଇ ଦୁଇଟା ଫଳକୁ କେବେ ଆଗରୁ ଦେଖିଥିଲେ କି ନଥିଲେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ।